Hello everyone, welcome and welcome back to my mini vlog. ମୋ ପୁଅର ଦିନ ଷ୍ଟାର୍ଟ ହେବା ଆଗରୁ ଆଗ ତ ବାପା ପାଖରେ ଏମିତି 15-20 ମିନିଟ୍ ଗେହ୍ଲା ହେବ, ତାପରେ ତା ଦିନ ଷ୍ଟାର୍ଟ ହେବ। ଆଉ ହଁ ସାଙ୍ଗମାନେ, ଭିଡ଼ିଓଟି ଦେଖିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତାପରେ ମୁଁ ଚିକେନ୍ ନେଇ ପଳେଇ ଆସିଥିଲି। ସେଥିରେ ସବୁ ମସଲା ଆଉ ତେଲ ଗୋଳେଇକି ରଖିଦେଇଛି। ଯେହେତୁ ବାପା ବିଲକୁଲ ବି ନନଭେଜ୍ ଖାଉନାହାନ୍ତି, ତାଙ୍କର ମୁଗ ଡାଲିରେ ଗୋଟେ ଡାଲମା କରିଥିଲି। ସେପଟେ ମୁଗ ଡାଲି ଭାଜି ହେବା ଭିତରେ ଏପଟେ ମୁଁ ମସଲା ବି କଷି ଦେଇଥିଲି। ଆଜି କାହିଁ ଭାରି ଇଚ୍ଛା ହେଲା ଚିକେନର ଲେଗ୍ ପିସ୍ ଆଣିକି ତରକାରୀ କରିବା ପାଇଁ। ଆଉ ନନଭେଜ୍ ତରକାରୀ ହବ, ଆଳୁ ପଡ଼ିବନି, ଏମିତି କେବେ ହେଇପାରିବ? ଆଉ ଏବେ ପୁଅ ମତେ ବିଲକୁଲ ବି ହଇରାଣ କରୁନି, ସେ ଟ୍ରାଏ କରୁଛି ନିଜେ ନିଜେ ଖେଳିବା ପାଇଁ। ତା ଭିତରେ ମୋ ଚିକେନ ତରକାରୀ ରେଡି ହେଇଥିଲା ଆଉ ଦେଖିପାରୁଥିବେ କେତେ ଟେଷ୍ଟି ଦେଖାଯାଉଛି। ତାପରେ ମୋ ପୁଅକୁ ଖୁଆଇ ଦେଇକି ଆମେ ବସି ପଡ଼ିଥିଲୁ ଖାଇବା ପାଇଁ। ଆଉ ହଁ, ଆପଣଙ୍କର ବହୁତ ସାରା ମେସେଜ ଥିଲା, ଦିଦି ଆପଣ ଶ୍ରାବଣ ମାସରେ ନନଭେଜ ଖାଉଛନ୍ତି? ହଁ, ମତେ ଟିକେ ନନଭେଜ ବହୁତ ହି ପସନ୍ଦ। ଯଦି ଆପଣ ମାନେ ଭକ୍ତିର ସହ ଭଗବାନଙ୍କୁ ଡାକୁଛନ୍ତି ନା, ତାହେଲେ ନିହାତି ସେ ଓ କରିବେ। ମାମା ରେ ମାମା ରେ, रे मामा रे मामा रे, हम तो गए बाजार में लेने को आलू, हम तो गए बाजार में लेने को आलू, आलू वालू कुछ न मिला, पीछे पड़ गया भालू। ତାପରେ ଦେଖିଲା ବେଳକୁ ବାପ ପୁଅ ବହୁତ ହି ମଜାମସ୍ତି କରୁଥିଲେ। ତାପରେ ଇଭିନିଂରେ ଟିକେ ପ୍ଲାନ୍ ହେଲା, ଚାଲ ସମସ୍ତେ ଟିକେ ବୁଲାବୁଲି କରିକି ଆସିବା। ତାପରେ ଆମେ ବାହାରେ ଯାଇଥିଲୁ ଆଉ ଆମର ପ୍ଲାନ୍ ଥିଲା ବୁଲିବା ସହିତ କିଛି କିଛି ଜିନିଷ ବି କିଣିକି ଆଣିବାର ଅଛି। ଭାଇ ଗଲା ପରେ ତା କେସ୍ ଭିତରେ ଆମେ ଏତେ ପଶିକି ଅଛୁ, ଘରେ ବିଲକୁଲ ବି ଛୁଆକୁ ଟାଇମ୍ ଦେଇ ହଉନି ଆଉ ତାକୁ ନେଇକି କୁଆଡ଼େ ବୁଲିବାକୁ ଯିବାକୁ ବି ବିଲକୁଲ ସମୟ ହଉନି। ଆଉ ମୁଁ ଚାହେଁ ଯେତେବେଳେ ବି ସମୟ ମିଳୁଛି ନା, ଛୁଆ ଆଉ ପରିବାର ସହିତ ସମୟ କାଟିବାଟା ହିଁ ଠିକ୍। ଫାଷ୍ଟ ଆମେ ପଳେଇ ଯାଇଥିଲୁ ହେଲୋ କିଡ୍ସ ସୁଜ୍କୁ। ମୋ ପୁଅର ଯେତେବେଳେ ବି ଚପଲ କି ସୁଜ୍ ଯାହା ବି କିଣିବାର ଥାଏ, ତ ମୁଁ ଏଇଠୁ ଆସିକି ହିଁ ନେଇଥାଏ। ଆଉ ସେଠି ଛୁଆଙ୍କର ବହୁତ ହି ସୁନ୍ଦର ସୁନ୍ଦର କଲେକ୍ସନ ବି ଅଛି। ଆଉ ଗୁଗୁଲର ଏଇ ରେଡ୍ କଲର ଚପଲଟା କେମିତି ଲାଗୁଛି, ନିହାତି କମେଣ୍ଟରେ ଜଣେଇବେ। ଗୁଗୁଲରେ କିଣାକିଣି ସରିଲା ପରେ ପଳେଇ ଯାଇଥିଲୁ ସିଲା, କାରଣ ତା ମାଉସୀର ବି ଚପଲ କିଣିବାର ଥିଲା। ସିଏ ବି ତାର ବହୁତ ସାରା ଚପଲ ଦେଖିଥିଲା। ଏତେ ସାରା ଚପଲ ଦେଖିଲା, ନିଜର କିଛି ବି ପସନ୍ଦ ହେଲାନି। ତାପରେ ମୋ ଚଏସରେ ହିଁ ଚପଲ କିଣିଥିଲା। ତାପରେ ମାଉସୀ ପୁତୁରାଙ୍କର ଚପଲ କିଣା ହେଲା ପରେ ଆମେ ସିଧା ବାହାରି ଯାଇଥିଲୁ ପାର୍ଟି ବାସ୍କେଟ, କାରଣ ଆଗକୁ ଆସୁଛି ମୋ ଗେଲିର ବର୍ଥଡେ। ଆଉ ସେଇଠି ଛୁଆଙ୍କର ବହୁତ ହି ସୁନ୍ଦର ସୁନ୍ଦର କଲେକ୍ସନ ବି ଅଛି। ଆଉ ତା ପାଇଁ ମୁଁ କଣ ଆଣିଛି, ଆପଣମାନଙ୍କୁ ତା ବର୍ଥଡେ ବ୍ଲଗରେ ହିଁ ମୁଁ ସେୟାର କରିବି। ଏତେ କିଣାକିଣି ଭିତରେ ଭୋକ ତ ଜୋରରେ ଲାଗୁଥିଲା, ସେଥିପାଇଁ ପେଟ ପୂଜା କରିବା ନିହାତି ଦରକାର। ଆଉ ଆମେ ପଳେଇଥିଲୁ ବିଗିସ୍ ବର୍ଗର। ଯେହେତୁ ଖାଇବା ଅର୍ଡର ଦିଆ ହେଇଥିଲା, ମାଉସୀ ପୁତ୍ର ବି ଖେଳି ଦଉଥିଲେ, ମୁଁ ବି ୟାଙ୍କ ସହିତ ଟିକେ ଭିଡିଓ ନେଇ ନଉଥିଲି। ଯେତେବେଳେ ବି ଆମେ ବର୍ଗର ଖାଉ, ତ ବର୍ଗର କିଙ୍ଗ ରୁ ହିଁ ଖାଇଥାଉ। ଫାର୍ଷ୍ଟ ଟାଇମ ପାଇଁ ବିଗିସ୍ ବର୍ଗର ଖାଇଲୁ ଆଉ ବହୁତ ହି ଟେଷ୍ଟି ଥିଲା। ଏତେ ଜୋରେ ଭୋକ କରୁଥିଲା ଆଉ ମୋ ଅର୍ଡର ଆସିନଥିଲା, ସେଥିପାଇଁ ମୁଁ ମୋଜିଟୋ ପିଇକି ମୋ ପେଟ ଥଣ୍ଡା କରୁଥିଲି। ଆଉ ଅର୍ଡର ଆସୁ ଆସୁ ଏତେ ଜୋରେ ଭୋକ କଲା ଯେ ଖାଇ ପକେଇଲି, ଭିଡିଓ କରିବାକୁ ଭୁଲିଗଲି। ତାପରେ ସବୁ କାମ ସାରି ଘରକୁ ରିଟର୍ନ କରିଥିଲୁ। ଏଇଟା ଥିଲା ଆଜିର ବ୍ଲଗ। ପୁଣି ଦେଖା ନେକ୍ସଟ ବ୍ଲଗରେ। ରହିଲି, ଜୟ ଜଗନ୍ନାଥ।